ଜୟ ଶ୍ରୀରାମ ସାଙ୍ଗମାନେ। ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ମୋର ସେଇ ମହାବୀରଙ୍କ ମନ୍ଦିର ସାମ୍ନାରେ। ଆପଣମାନେ ଦେଖିପାରୁଥିବେ, ମୁଁ ମୋ ପେଟ ପାଟଣା ପାଇଁ ମୁଁ ଚେନ୍ନାଇକି ପଳେଇ ଯାଇଥିଲି। ମୁଁ ମହାବୀରଙ୍କୁ ସାରି ଗୋଟିଏ ମାସ ଝଡ଼ା ମୁଁ ରହିଲି। ମୋ ମହାବୀରଙ୍କ ଫଟୋ ମୋ ଆଖିରେ ନାଚିଲା, ମୁଁ ପାଗଳା ହେଇଗଲି ମହାବୀରଙ୍କ ଦର୍ଶନ କରିବା ପାଇଁ। ଯାହା ହଉ, ସେଇ ଭଗବାନଙ୍କ ଆଶୀର୍ବାଦ ଆଉ ଶ୍ରଦ୍ଧାରେ ମୁଁ ଆସି ପହଞ୍ଚିଗଲି ସେଇ ମୋର ମହାବୀରଙ୍କ ପାଖରେ। ଆଉ ତାଙ୍କର ଦର୍ଶନ କରି ମୁଁ ଆଜି ବହୁତ ଖୁସି ଆଉ ପୁଣ୍ୟ ବି ଅର୍ଜନ କଲି ମୁଁ ମହାବୀରଙ୍କ ଦର୍ଶନ କରି। ମୋତେ ଭାରି ଖୁସି ଲାଗୁଛି। ମୋ ମହାବୀରଙ୍କ ଆଶୀର୍ବାଦ ଶ୍ରଦ୍ଧାରେ ମୁଁ ଆସି ପହଞ୍ଚିଗଲି ଆଜି ମୋ ସେଇ ପ୍ରିୟ ମହାବୀରଙ୍କ ପାଖରେ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଦେଖେଇବି ଆପଣମାନଙ୍କୁ ଆମ ଗାଁର ନଈ। ଦେଖିବେ ଆପଣ, ଖୁସି ହେଇଯିବେ। ଆମ ଗାଁର ନଈକି ବର୍ତ୍ତମାନ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଦେଖିପାରୁଥିବେ ଗାଁର, ଆମ ଗାଁର ନଈ ବହୁତ ସୁନ୍ଦର ଲାଗେ ନଈରେ ଗାଧେଇଲେ। ନଈ କୂଳିଆ ଘର ଯାହାର, ସିଏ ଜାଣିଛି ଗାଧେଇବା କେତେ ମଜା ଆଉ କେତେ ଡେଞ୍ଜରିୟସ୍ ବି, କାରଣ କୁମ୍ଭୀର ଏଠି ଭୟଙ୍କର ମଜାରେ ଝାଙ୍କି ଝାଙ୍କି